କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜି ଆମେ ଏହି ଭିଡ଼ିଓରେ ଗତକାଲି ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଖେଳାଇଥିବା ଏକ ମ୍ୟାଚ୍ର ଗୋଟିଏ ଓଭରରେ 44 ରନ୍ ହାସଲ କରି କ୍ରିକେଟ ଇତିହାସରେ ସୃଷ୍ଟି ହୋଇଥିବା ଏକ ନୂତନ ବିଶ୍ୱ ରେକର୍ଡ଼ ବିଷୟରେ ଜାଣିବାକୁ ଯାଉଛେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୂଚନା ଅନୁଯାୟୀ ବର୍ତ୍ତମାନ ଟି ଟ୍ୱେଣ୍ଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ୟୁଏସ୍ଏରେ ଖେଳାଉଥିବା ବେଳେ ଗତକାଲି ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର 28ତମ ମ୍ୟାଚ୍ଟି ଓମାନ ଓ ଇଂଲଣ୍ଡ ମଧ୍ୟରେ ଏକ ଲୋ ସ୍କୋରିଂ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଓମାନ ଟିମ୍ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମୈଦାନକୁ ଓହ୍ଲାଇଥିବା ବେଳେ ଅନ୍ୟପଟରେ ଇଂଲଣ୍ଡ ଦଳର ଷ୍ଟାର୍ ବୋଲର ଆଦିଲ ରସିଦ୍ ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି ମାତ୍ର 11 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିବା କାରଣରୁ ଓମାନ ଟିମ୍ 13 ଓଭରରେ 47 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଇଂଲଣ୍ଡ ଟିମ୍ 48 ରନ୍କୁ ପିଛା କରିବାକୁ ମୈଦାନକୁ ଓହ୍ଲାଇଥିବା ବେଳେ ଓପନିଂ କରିବାକୁ ଅଧିନାୟକ ଜସ୍ ବଟଲର ବ୍ୟାଟିଂ କରିବାକୁ ମୈଦାନକୁ ଆସିଥିଲେ। ଓମାନ ଦଳର ଫାଷ୍ଟ ବୋଲର ପ୍ରଥମ ଓଭରରେ ଲଗାତାର 3ଟି ନୋ ବଲ୍ ପକାଇଥିବା ବେଳେ ଜସ୍ ବଟଲର ଏହି ଓଭରରେ 5ଟି ବିଶାଳ ଛକା ସହ 2ଟି ଚୌକା ବଳରେ 44 ରନ୍ ସଂଗ୍ରହ କରିଥିଲେ ଏବଂ କ୍ରିକେଟ୍ ଇତିହାସରେ ଏକ ନୂତନ ବିଶ୍ୱ ରେକର୍ଡ଼ ନିଜ ନାମରେ ସ୍ଥାପନ କରିଥିଲେ।